ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶକ୍ତି ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଯଦି ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ତେବେ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଦୀପାବଳି ଗୋଟେ ହିନ୍ଦୁ ପର୍ବ। ଏହି ଉତ୍ସବର କାର୍ତ୍ତିକ ମାସର ଅମାବାସ୍ୟା ତିଥିରେ ପାଳନ କରାଯାଏ। ତେଣୁ ଏହାକୁ ଦୀପାବଳି ଅମାବାସ୍ୟା ବୋଲି ମଧ୍ୟ କୁହାଯାଏ। ପ୍ରଭୁ ରାମଚନ୍ଦ୍ର ରାବଣକୁ ବଧ କରି ସାରିବା ପରେ ଅଯୋଧ୍ୟାକୁ ଏହି ଦିନ ବାହୁଡ଼ି ଆସିଥିଲେ। ରାମଚନ୍ଦ୍ରଙ୍କ ଏହି ବାହୁଡ଼ା ଉତ୍ସବକୁ ମନେ ପକାଇବା ପାଇଁ ଦୀପାବଳି ଉତ୍ସବ ପାଳନ କରାଯାଏ। ଦୀପାବଳି ଦିନ ଲୋକମାନେ ଖୁବ୍ ଆନନ୍ଦ ଉତ୍ସାହ ସହିତ ଏହି ପର୍ବକୁ ପାଳନ କରିଥାନ୍ତି। ଲୋକେ ବିଭିନ୍ନ ରଙ୍ଗ ବେରଙ୍ଗର ନୂଆ ବସ୍ତ୍ର ପରିଧାନ କରନ୍ତି। ବନ୍ଧୁବାନ୍ଧବ, ସାଙ୍ଗସାଥି ମାନଙ୍କ ଘରକୁ ଉପହାର ମାନ ପଠାନ୍ତି। ଘର ବିଭିନ୍ନ ପିଠାପଣା ଆଦି ପ୍ରସ୍ତୁତ କରାଯାଏ। ସନ୍ଧ୍ୟାବେଳେ ସମସ୍ତେ ଦୀପ ଜଳାଇଥାନ୍ତି ଏବଂ ଧୁମଧାମରେ ଉତ୍ସବ ପାଳନ କରିଥାନ୍ତି। ପିଲାମାନେ ବିଭିନ୍ନ ପ୍ରକାରର ବାଣ, ଝରାବତୀ ଆଦି ଜଳାଇ ଘର ଅଗଣା ଓ ଗାଁ ଦାଣ୍ଡକୁ ଆଲୋକିତ କରିଥାନ୍ତି। ଦୀପାବଳିର ଆଲୋକ ଓ ରଙ୍ଗ ବେରଙ୍ଗର ବିଜୁଳିବତୀର ରଙ୍ଗୀନ ଆଲୋକ ମନମୁଗ୍ଧକର ହୋଇଥାଏ। ପୌରାଣିକ କଥା ଅନୁସାରେ ରାମାୟଣରେ ଭଗବାନ ରାମଚନ୍ଦ୍ର ଯେତେବେଳେ ଲଙ୍କାପତି ରାବଣକୁ ସଂହାର କରି ମାତା ସୀତା ଓ ଭାଇ ଲକ୍ଷ୍ମଣଙ୍କ ସହିତ ଅଯୋଧ୍ୟାକୁ ଫେରି ଆସିଥିଲେ, ସେହିଦିନ ସମସ୍ତେ ଅଯୋଧ୍ୟାବାସୀ ସମ୍ପୂର୍ଣ୍ଣ ଅଯୋଧ୍ୟାକୁ ଦୀପରେ ସଜାଇ ରାମଚନ୍ଦ୍ରଙ୍କୁ ସ୍ୱାଗତ କରିଥିଲେ। କୁହାଯାଏ, ରାମଚନ୍ଦ୍ର 14 ବର୍ଷ ବନବାସ ପରେ ଅଯୋଧ୍ୟା ଆଗମନ ହେତୁ ଦୀପାବଳି ପର୍ବ ପାଳନ କରାଯାଏ। ତେଣୁ ଦୀପାବଳି ଉତ୍ସବ ଏଇଭଳି ପାଳନ ହୋଇଥିଲା। ଏହା ବ୍ୟତୀତ ଭଗବାନ ଶ୍ରୀକୃଷ୍ଣଙ୍କ ତାଙ୍କ ପତ୍ନୀ ସତ୍ୟଭାମାଙ୍କ ସାହାଯ୍ୟରେ ଅସୁର ରାଜା ନରକାସୁରଙ୍କୁ ବିନାଶ କରିଥିଲେ। ନରକାସୁରର ଆତଙ୍କ ଓ ଅତ୍ୟାଚାରରୁ ମୁକ୍ତି ମିଳିବା ଖୁସିରେ ଲୋକମାନେ ଦୀପ ସଜାଇ ଉତ୍ସବ ପାଳିଥିଲେ। ଦୀପାବଳି ଦିନ ମାତା ଲକ୍ଷ୍ମୀ ଓ ଭଗବାନ ଗଣେଶଙ୍କର ପୂଜା କରାଯାଏ। କୁହାଯାଏ ଯେ ଏହି ଦିନ ଲକ୍ଷ୍ମୀଙ୍କ ପୂଜା କରନ୍ତି, ତାଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସର୍ବଦା ହୋଇଥାଏ। ଦୀପାବଳି ଏକ ବଡ଼ ଆନନ୍ଦଦାୟକ ଉତ୍ସବ। କେତେକ ଲୋକ କହନ୍ତି ଯେ ବର୍ଷା ଦିନେ ଜନ୍ମିଥିବା ଅସଂଖ୍ୟ ପୋକକୁ ମାରିବା ପାଇଁ ଦୀପାବଳି ଉତ୍ସବ ପାଳନ କରାଯାଉଛି। ଆମେ ମଧ୍ୟ ପ୍ରକୃତରେ ଦେଖୁ ଯେ ଦୀପ ଦେହରେ ବହୁତ କୀଟ ପୋଡ଼ି ନଷ୍ଟ ହୋଇଯାଇଥାନ୍ତି। ଏହା ଅବଶ୍ୟ ଗୋଟେ ବଡ଼ ନିଷ୍ଠୁର କାର୍ଯ୍ୟ, କାରଣ କେତେକ କ୍ଷତିକର କୀଟକୁ ମାରିବାକୁ ଯାଇ ଆମେ ବହୁତ ନିରୀହ କୀଟଙ୍କର ବିନାଶ କରୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ।